ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଉତ୍କଳ ଦୀପିକା, ବୋଧଦାୟିନୀ, ସମାଜ, ଧରିତ୍ରୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍କଳ ଦୀପିକା, ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଉତ୍କଳ ଦୀପିକା, ବୋଧଦାୟିନୀ, ସମାଜ, ଧରିତ୍ରୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଥମ ଓଡ଼ିଆ ପତ୍ରିକାର ନାମ ହେଉଛି ବୋଧଦାୟିନୀ। ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଗୋପବନ୍ଧୁ ଦାସ, ଗୌରୀ ଶଙ୍କର ରାୟ, ଶରତ ମିଶ୍ର, ହରେକୃଷ୍ଣ ମହତାବ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ଉତ୍କଳ ଦୀପିକା ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ହରେକୃଷ୍ଣ ମହତାବ, ଗୌରୀ ଶଙ୍କର ରାୟ, ଶରତ ମିଶ୍ର, ପ୍ରଦ୍ୟୁମ୍ନ ବଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଗୌରୀ ଶଙ୍କର ରାୟ।